ବିଜେଡିର ବିପି ବଢ଼ାଇଛି ବରି। ସୁନନ୍ଦା ଦାସ ବିଧାୟିକା ଏପଟେ ଦଳର ରାଜ୍ୟ ସମ୍ପାଦକ ବିଶ୍ୱ ମଲ୍ଲିକଙ୍କର ସମର ସଜ୍ଜା। ନିଜେ ବିଶ୍ୱ ମଧ୍ୟ ଟିକେଟ ଆଶାୟୀ, କାହାକୁ ଭରସା କରିବ ଦଳ, ସଂଗଠକଙ୍କୁ ନା ବର୍ତ୍ତମାନର ବିଧାୟିକାଙ୍କୁ? 2019ରେ ବିଜେପି କବ୍ଜାରେ ଥିବା ବରୀ ବ୍ଲକର ଅଧ୍ୟକ୍ଷ ଭାବେ ବିଶ୍ୱ ମଲ୍ଲିକଙ୍କ ସହ ମିଶି କାମ କରୁଥିବା ସୁନନ୍ଦ ଦାସ 2019ରେ ବିଜେଡିରୁ ଟିକେଟ ନେଲେ। ସୁନନ୍ଦା ଶଙ୍ଖ ଦଳରୁ ପ୍ରାର୍ଥୀ ହେବା ପରେ ବିଶ୍ୱ ସହ ଦେଖିବାକୁ ମିଳିଥିଲା ଖମାଖୋଟ ଲଢ଼େଇ। 2019 ସାଧାରଣ ନିର୍ବାଚନରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ 68,497 ଖଣ୍ଡ ଭୋଟ ମିଳିଥିବା ବେଳେ ସୁନନ୍ଦା ପାଇଥିଲେ 72,568 ଖଣ୍ଡ ଭୋଟ। ହେଲେ ସେବେଠାରୁ ଆରମ୍ଭ ହୋଇଥିବା ଲଢ଼େଇ ଗୋଟିଏ ଦଳରେ ଥିଲେ ବି ଏ ଯାଏଁ ପ୍ରଶମିତ ହେଉନି, ଯେଉଁଥିପାଇଁ ବିଗତ 5 ବର୍ଷ ମଧ୍ୟରେ ପରିରେ ବିକାଶ କମ୍ ହୋଇଛି ବରଂ ବିନାଶ ଅଧିକ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ସେପଟେ ପୂର୍ବର 4 ଥରର ବିଜେଡି ଏମ୍ଏଲ୍ଏ ଦେବାଶିଷ ନାୟକଙ୍କ ମନରେ ବି ବିଜେଡି ଟିକେଟ୍ ନେବାର ଆଶା ସୁପ୍ତ ଅବସ୍ଥାରେ ରହିଛି। ରାଜନୀତି ଗୋଟେ ପ୍ରୋସେସ୍, ଏଇଟା ପ୍ରତିଦିନ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼େ, ଲୋକଙ୍କ ପାଇଁ କାମ କରିବାକୁ ପଡ଼େ। ତ ଇଲେକ୍ସନ୍ ମୋ ପାଇଁ ନୂଆ ନୁହେଁ, 2-2 ଥର ମୁଁ ଇଲେକ୍ସନ୍ ଲଢ଼ିଛି, ଆଉ ବରୀବାସୀ ଚାହିଁଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ମୁଁ ଇଲେକ୍ସନ୍ ଲଢ଼ିବି ଓ ବରୀର ସେବା କରିବି। 2019 ସାଧାରଣ ନିର୍ବାଚନରେ ବିଜେଡ଼ି ଅଳ୍ପ ବ୍ୟବଧାନରେ ଜିତି ଶାସନକୁ ଆସିଥିବା ବେଳେ ବିଜେପି ମଧ୍ୟ କଡ଼ା ଟକ୍କର ଦେଇଥିଲା ବିଜେଡ଼ିକୁ। ହେଲେ ବର୍ତ୍ତମାନ ବିଜେଡ଼ିର ଗୋଷ୍ଠୀ କନ୍ଦଳ 2024 ନିର୍ବାଚନ ପାଇଁ କି ହବ କି କାଳ? ବିଜେଡ଼ିର ଏହି ଛକାଛକିରୁ ବିଜେପି କିନ୍ତୁ ଗୋଲ୍ ସ୍କୋର କରିବାର ଲକ୍ଷ୍ୟ ରଖିଛି, ସେଥିପାଇଁ ତ ପୁରା ସଂଗଠନ ସଶକ୍ତ କରିବାରେ ମନୋନିବେଶ କରିଛନ୍ତି ବିଜେପିର ଟିକେଟ୍ ଆଶାୟୀ ଉମେଶ ଜେନା। ଦଳୀୟ କର୍ମୀଙ୍କ ସହ ଘନ ଘନ ବୈଠକ ସାଙ୍ଗକୁ ନିର୍ବାଚନ ମଣ୍ଡଳୀରେ ଫୁଲ୍ ଆକ୍ଟିଭ ଉମେଶ। ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକଟି ଯୋଜନା କେମିତି ସମାଜର ଶେଷ ସ୍ତରରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ପୁରା ଜୋର ଲଗାଇଛନ୍ତି ଉମେଶ। ବିଜେଡି ଗୋଷ୍ଠୀ କନ୍ଦଳରେ ଘାଣ୍ଟି ହେଉଥିବା ବେଳେ ଉମେଶ କିନ୍ତୁ ସମସ୍ତଙ୍କୁ ସାଥିରେ ନେଇ ସବ୍କା ସାଥ ସବ୍କା ବିକାଶ ନାରାରେ ଆଗକୁ ବଢ଼ୁଛନ୍ତି, ତେଣୁ ଦଳ ତାଙ୍କୁ ଟିକେଟ୍ ଦେଲେ ସେ ମଧ୍ୟ ଦମଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ବରୀ ଗୋଟେ ଏମିତି ଜାଗା ଆଜ୍ଞା, ଯେ ବରୀର ସମସ୍ତ ଜନସାଧାରଣ ଚାଷୀ ବନ୍ଦୀ ଲୋକ ହେଲେ ବି ବହୁତ ସ୍ୱାଭିମାନୀ ଲୋକ ଆଜ୍ଞା, ସେମାନେ ରାଜନୀତିରେ କିମ୍ବା ଭୋଟ ଦେବା ପୂର୍ବରୁ ଏତେ କନସିୟସ୍ ଅଛନ୍ତି, ଏତେ ଶିକ୍ଷିତ ଅଛନ୍ତି, ସେମାନଙ୍କ ବିଚାରକୁ କିଛି ବୁଝିବାକୁ ପଡ଼ିବନି। ବରୀରେ ସମସ୍ୟା ଏତେ ଅଛି ଯେ ଲୋକଙ୍କୁ ଆଉ କିଛି ମୁଦା ଦେବାକୁ ପଡ଼ିବ ନାହିଁ। ରାଜ୍ୟର ବାକି ନିର୍ବାଚନ ମଣ୍ଡଳୀ ପରି ବରୀରେ ବି କଂଗ୍ରେସ ହାଲତ ଖରାପ। ଗତ ନିର୍ବାଚନରେ ଦଳ ଅମାନତ ହରାଇଥିଲା, ଏବେ ମଧ୍ୟ ଦଳ ତରଫରୁ ସେଭଳି କାର୍ଯ୍ୟକ୍ରମ ବା ସଂଗଠନାତ୍ମକ ବ୍ୟୁହ ରଚନା ବରୀରେ ଦେଖିବାକୁ ମିଳିନାହିଁ। ତେଣୁ 19 ନିର୍ବାଚନ ପରେ 24ରେ କଂଗ୍ରେସର ବଳ କ'ଣ ତାହା ଅନୁଭବ କରିସାରିଲେଣି ବରୀବାସୀ। ତଥାପି କା ଭା କାର୍ଯ୍ୟକ୍ରମ ସହ ଦଳୀୟ ଟିକେଟ୍ ଆଶାରେ ଆଶାୟୀ ଅପେକ୍ଷାରତ। କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିବ, କୌଣସି ତିଳେ ମାତ୍ର ପ୍ରଶ୍ନ ନାହିଁ, କଂଗ୍ରେସ ଲୋକଙ୍କ ପାଖରେ ଅଛି, ଯେହେତୁ ଜାତୀୟ ଦଳ, ଲୋକଙ୍କର ଆଶା ଭରସାରେ ରହିବ, ଲୋକଙ୍କ ପାଇଁ କାମ କରିବ। ତେବେ ବିଜେଡ଼ିର କନ୍ଦଳ ଏବଂ କଂଗ୍ରେସ ଦୁର୍ବଳର ଫାଇଦା ବିଜେପିକୁ ହେଲେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ ବୋଲି ଏବେ ବରୀ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା। ବରୀରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।